ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସମଗ୍ର ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ଦୀର୍ଘ 9 ସପ୍ତାହର ଚିକିତ୍ସା ପରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଅପରାହ୍ନ ପ୍ରାୟ 5:05ରେ ତାଙ୍କ ଜୀବନ ଦୀପ ଲିଭିଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ଏହି ଖବର ପ୍ରଚାର ହୋଇଯିବା ପରେ ଦେଶ ତଥା ଦେଶ ବାହାରେ ଥିବା ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମହାନ ଜନନାୟକ ଭାବେ ଆଧୁନିକ ଭାରତ ନିର୍ମାଣରେ ଅଟଳଜୀଙ୍କ ଅବଦାନକୁ ଏ ଦେଶ କେବେ ବିସ୍ମରିଯିବ ନାହିଁ ବୋଲି ବହୁ ରାଜନେତା ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କର ସମୟ ଉପଯୋଗୀ ନିଷ୍ପତ୍ତି ଦେଶ ବିକାଶରେ ସହାୟକ ହୋଇଥିଲା ବୋଲି ସେମାନେ କହିଛନ୍ତି। ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ ସହିତ ଦେଶର କୋଣ ଅନୁକୋଣରୁ ପ୍ରକାଶ ପାଇଛି ଗଭୀର ଶୋକ। ବିଶିଷ୍ଟ ରାଷ୍ଟ୍ରନେତା ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ। ଯାହା ହେଉ, ମୋର ଜୀବନକାଳ ମଧ୍ୟରେ ତାଙ୍କ ସହିତ ମିଶିବାର, ତାଙ୍କ ସହିତ କଥା ହେବାର, କାମ କରିବାର ମୋତେ ସୁଯୋଗ ମିଳିଛି। ସେ ପାଇଁ ମୁଁ ନିଶ୍ଚୟ ଭାବରେ ଗର୍ବିତ। ଯେମିତି ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି ରାଜଗୋବିନ୍ଦପୁରରେ ଏରୋଡ୍ରମ୍ରେ ତାଙ୍କ ସାଙ୍ଗରେ ବସିକି ସଭା ମଧ୍ୟ ଗୋଟିଏ ମଞ୍ଚରେ ଆମେ ବସିଛୁ, ସଭାକୁ ଆଡ୍ରେସ୍ ମଧ୍ୟ କରିଛୁ। ତେଣୁ ଇଏ ଗୋଟେ ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ତେଣୁ ଏମିତି ଜଣେ ମହାନ ଜନନେତା ଯାହାକୁ କି ସାରା ବିଶ୍ୱ ତାକୁ ପ୍ରଶଂସା କରେ, ତାଙ୍କ ବିରୁଦ୍ଧରେ ପଟିକି କହିପାରିବେ ନାହିଁ। ସମସ୍ତଙ୍କୁ ନେଇକି ଯେଉଁ ଗୋଟେ ମିଳିତ ସରକାର ଗଢ଼ିବାର ଯେଉଁ ଆରମ୍ଭ ତାଙ୍କରି ଦ୍ୱାରା ହୋଇଥିଲା, ସମସ୍ତେ ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ଏମିତି ଜଣେ ମହାନ ବ୍ୟକ୍ତି ତାଙ୍କର ବିୟୋଗ ଘଟିଛି, ଏଟା ସାରା ଦେଶ ପାଇଁ ଗୋଟେ ଅତ୍ୟନ୍ତ ବହୁତ ବଡ଼ କ୍ଷତି। ଏବଂ ତାଙ୍କର ଏ ଯେଉଁ ବିୟୋଗରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପବିତ୍ର ଆତ୍ମା ସିଏ ଈଶ୍ୱରଙ୍କର ସହାନୁଭୂତି ଲାଭ କରୁ ଏବଂ ତାଙ୍କର ଆତ୍ମା ଶାନ୍ତିରେ ଭଗବାନଙ୍କ ପାଖରେ ଯାଇକି ରହୁ। ତେଣୁ ପୁଣି ଥରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ମୋ ପାଇଁ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ମାର୍ଗଦର୍ଶକ। ମୋ ପାଇଁ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ମୋର ପ୍ରେରଣା, କାହିଁକିନା ମୁଁ ତାଙ୍କ ସହିତ 2 ଥର ମିଶିବାର ସୁଯୋଗ ପାଇଛି, 2 ଥର ତାଙ୍କ ସହିତ କାମ କରିବାର ବି ସୁଯୋଗ ପାଇଛି। ମୋର ଖ୍ୟାଲ ପଡ଼େ 1980 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବମ୍ବେରେ ତିଆରି ହେଲା, ସେ ଗୋଟିଏ କଥା କହିଥିଲେ ଯେ ଅନ୍ଧେରା ଛେଟେଗା ସୂରଜ ଉଗେଗା ଔର କମଲ ଖିଲେଗା। ଆଜି ଭାରତବର୍ଷର ସର୍ବତ୍ର କମଲ ଖିଲିବା ଆରମ୍ଭ ହୋଇଛି। ଆମର ସମ୍ମାନସ୍ପଦ ନେତାମାନେ ମାନ୍ୟ ଅଟଳଜୀ ଆଡ଼ବାନୀଜୀଙ୍କୁ ଯେଉଁ ସମ୍ମାନ କରନ୍ତି, ଯେଉଁ ଆଦର୍ଶ ଦେଖାନ୍ତି, ଆଉ ତା ଭିତରେ ମାନ୍ୟ ଅଟଳଜୀ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ, ବିରଳ ଚରିତ୍ର, ବିରଳ କବି, ବିରଳ ରାଷ୍ଟ୍ରନେତା, ବିରଳ ରାଷ୍ଟ୍ରପ୍ରେମୀ। ଆଜି ତାଙ୍କ ନିଧନରେ ଅନୁଭବ ହେଉଛି ଯେମିତି ମୋ ପରିବାରର କେହି ଜଣେ ମୋ ପାଖରୁ ଚାଲିଗଲେ, ମୋର ବାପା ଚାଲିଗଲେ, ମୋର ବୁଢ଼ା ବାପା ଚାଲିଗଲେ ଯେମିତି ଲାଗେ, ମୋତେ ଆଜି ସେମିତି ଲାଗୁଛି। ମୋର ବ୍ୟକ୍ତିଗତ ଅନୁଭୂତି, ତାଙ୍କୁ ଭେଟିଥିଲି ରାଜଗୋବିନ୍ଦପୁର ଏରୋଡ୍ରମ୍ରେ, ମୋ କାନ୍ଧରେ ହାତ ରଖି ଉଠିଥିଲେ ଏବଂ 1998 ମସିହା ନାଗପୁରରେ ସଂଘ କାର୍ଯ୍ୟାଳୟରେ ତାଙ୍କୁ ମୁଁ ଆଜି ବି ଭୁଲି ନାହିଁ। ମୋର ହୃଦୟରେ ସେ ଅନୁଭୂତି ଏକ ନିଆରା ଅନୁଭୂତି ହେଇକି ଅଛି।